ଟୋକିଓରେ ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିବା ସହ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ନମିତା ଟପ, ଆମେ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଅର୍ଗସକୁ ସ୍ୱାଗତ କରିବି। କ'ଣ କହିବେ, ରିଓ ଅଲମ୍ପିକରେ ମଧ୍ୟ ଭାରତୀୟ ଦଳର ଆପଣ ସଦସ୍ୟ ଥିଲେ ଏବଂ ଆପଣ ବର୍ତ୍ତମାନ ଟୋକିଓ ଅଲମ୍ପିକରେ ମଧ୍ୟ ଆପଣଙ୍କୁ ରଖାଯାଇଥିଲା ଦଳରେ। ତେବେ କ'ଣ କହିବେ, ରିଓ ଅଲମ୍ପିକରେ ଭାରତୀୟ ମହିଳା ହକି ଦଳ ଗୋଟେ ବି ମ୍ୟାଚ୍ ଜିତି ପାରିନଥିଲା, କିନ୍ତୁ ଟୋକିଓ ଅଲମ୍ପିକରେ କୋହଳି ଭାବେ ମାନେ ଦମଦାର କମ୍ବ୍ୟାକ୍ କରିଥିଲା ପ୍ରଥମ କିଛିଟା ମ୍ୟାଚ୍ ପରାଜୟ ପରେ, ଏବଂ କହିବାକୁ ଗଲେ ଟପ୍ 4 ଭିତରେ ସ୍ଥାନ ପକ୍କା କରିପାରିଲା। ହଁ, ଆମେ ରିଓ ଅଲମ୍ପିକରେ 12 ସ୍ଥାନରେ ଥିଲୁ, ଆଉ ଆମେ ଟୋକିଓରେ ଆମେ ସେଇଠି ସେମିଫାଇନାଲ ଆସିକି ଆମ ଦେଶକୁ ବହୁତ ଗର୍ବିତ କଲୁ। ଆଉ ଆମକୁ ବହୁତ ଖୁସି ଲାଗୁଛି, ଆଉ ଆମ ଟିମ୍ ବହୁତ ଭଲ ପରଫର୍ମାନ୍ସ ଦେଲା। ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ଷ୍ଟାଣ୍ଡ ବାଇରେ ଥିଲେ, ଆପଣ ପୁରୁଷ କଥା ଜାଣନ୍ତୁ। ସେତେବେଳେ ଯେଉଁ ସିମରନଜିତ ସିଂ ଯାହାଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଥିଲେ, କିନ୍ତୁ ତାଙ୍କୁ ସୁଯୋଗ ମିଳିଲା ଯେବେ ବ୍ରୋଞ୍ଜ ମେଡାଲ ପାଇଁ ଯେଉଁ ମ୍ୟାଚ୍ ହେଉଥିଲା ସେଥିରେ ସେ 2 ଗୋଲ୍ ସ୍କୋର କରିଗଲେ। ଆପଣ ଚାହୁଁଥିଲେ କି ଆପଣଙ୍କୁ ଯଦି ସୁଯୋଗ ମିଳିଥାନ୍ତା ଆପଣଙ୍କର ଯାହା ରହିଛି ପ୍ରତିଭା ସେଟାକୁ ଦେଖାଇ ପାରିଥାନ୍ତେ ଅଲମ୍ପିକ ଗେମ୍ରେ? ହଁ, ମୁଁ ଚାହୁଁଥିଲି, ମୋତେ ବି ଖେଳିବେ ବୋଲି ଭାବୁଥିଲି, କିନ୍ତୁ ଚାନ୍ସ ଦେଲେ ମୁଁ ଚାହୁଁଥିଲି କି ମୋ ପରଫର୍ମାନ୍ସ ମୁଁ ଦେଖାଇବା ପାଇଁ, କିନ୍ତୁ ଏଇଟା ହେଇପାରିଲାନି। ତ ମୁଁ ବହୁତ ଖୁସି ବି ଅଛି ତା ପାଇଁ, ମୋର ସହିତ ଟିମ୍ ବହୁତ ସପୋର୍ଟ କଲେ ମୋତେ, ତାଙ୍କୁ ବି ମୁଁ ବହୁତ ସପୋର୍ଟ କଲି, ତା ପାଇଁ ବି ବହୁତ ଖୁସି ଅଛି। ମୁଁ ଆଗକୁ ପ୍ୟାରିସ୍ ଅଲମ୍ପିକ ଆସୁଛି 2024। ପ୍ରଥମ କଥା ଆଉ ଗୋଟେ ଜାଣିବାକୁ ଚାହିଁବା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଭାରତୀୟ ହକି ଯେଉଁଭଳି ଭାବେ ଡେଭଲପ୍ ହୋଇଛି, ଏବଂ ଉଭୟ ପୁରୁଷ ହକି ଦଳ କଥା କହିବା ଏବଂ ମହିଳା ହକି ଦଳ କଥା କହିବା, ବିଶ୍ୱର ବଡ଼ ବଡ଼ କଣ୍ଟ୍ରିଙ୍କୁ ହରାଉଛନ୍ତି ଏବଂ ଡୋମିନେଟ୍ କରୁଛନ୍ତି। ତେବେ ଆମେ କହିବା କି ଯେଉଁ ପୁରୁଣା ଆମର ହକିର ସ୍ୱର୍ଣ୍ଣିମ ଯୁଗ ଥିଲା ବର୍ତ୍ତମାନ ଫେରି ଆସିଛି? ହଁ, ଏବେ ଆମ ଟିମ୍ ବହୁତ ଭଲକି ପରଫର୍ମାନ୍ସ ଦେଇଛି, ତା ପାଇଁ 2024 ପାଇଁ ଆମେ ଏବେଠୁ ତିଆରି କରିବା ତା ପାଇଁ, ତାକି ଆମେ ଆଶା ରଖିଛନ୍ତି ପଡିୟମ ଫିନିସ୍ ହେବ 24। ଆଶା ରଖିଛି ମୋ ପଡିୟମ ଫିନିସ୍ ପକ୍କା ହେବ। ଶେଷ ପ୍ରଶ୍ନ ମ୍ୟାଡ଼ାମ ଗୋଟେ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ କାଲି ଆସି ପହଞ୍ଚିଥିଲେ ବିମାନବନ୍ଦରରେ, ଯେତେବେଳେ ଶହଶହ ସଂଖ୍ୟାରେ ଫ୍ୟାନ୍ମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମୁହଁରେ ଆପଣଙ୍କ ଜୟ ଜୟକାର ଧ୍ୱନି ଥିଲା, ତେବେ କ'ଣ ଲାଗୁଛନ୍ତି ହକିର ଯେଉଁ କ୍ରେଜ୍ ଟିକେ କମିଯାଇଥିଲା, ବର୍ତ୍ତମାନ ପୁଣି ଆଉ ଥରେ କହିବାକୁ ଗଲେ ହକିର ସେ କ୍ରେଜ୍ଟି ଫେରି ଆସିଛି? ମୁଁ ଆମ ଓଡ଼ିଶା ମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି କି ଆମକୁ ହକିକୁ ବହୁତ ସପୋର୍ଟ କଲେ, ଆଉ ଏମିତି ସପୋର୍ଟ କରନ୍ତୁ, ଆଉ ବହୁତ ଖୁସି ଲାଗିଲା କାଲି ଆମକୁ ଏୟାରପୋର୍ଟରେ ସ୍ୱାଗତ କରିଲେ, ଆମେ ଭାବିନଥିଲୁ ଏତିକି ଏତିକି ଆସିବେ କହିକି, ବହୁତ ବହୁତ ଥ୍ୟାଙ୍କ ୟୁ ସୋ ମଚ୍। ଦେଖୁଥିଲେ ଆମ ସହିତ ଥିଲେ ନମିତା ଟୁପୋ, ସିଏ ମଧ୍ୟ ସେଇ ଗୋଟେ କଥା କହୁଛନ୍ତି, ଭାରତୀୟ ମହିଳା ହକି ଦଳ ଚଳିତ ବର୍ଷ ଯେଉଁ ଟୋକିଓ ଅଲମ୍ପିକରେ ସିନା ମେଡାଲରୁ ଅଳ୍ପକେ ବଞ୍ଚିଗଲା, କିନ୍ତୁ 2024 ଯେଉଁ ପ୍ୟାରିସ୍ ଅଲମ୍ପିକ ହେବ ସେଥିରେ ଏକ ପ୍ରକାର ମେଡାଲ ଜିତିବ ନିଶ୍ଚିତ ବୋଲି ସେ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।